ଲକଡାଉନ ସତ୍ତ୍ୱେ ଗଡ଼ିବ ସବୁ ପରିବହନ ଗାଡ଼ି, ଯାତାୟାତ ପାଇଁ ମିଳିଲା ଅନୁମତି। ନବୀନଙ୍କ ପ୍ରସ୍ତାବ ଉପରେ ମୋହର ଲଗାଇଲା କେନ୍ଦ୍ର। ଆଉ ରାସ୍ତାରେ ଅଟକି ରହିବନି ମାଲ ପରିବହନ ଗାଡ଼ି, ଅତ୍ୟାବଶ୍ୟକ ଓ ଅଣଅତ୍ୟାବଶ୍ୟକ ସାମଗ୍ରୀ ପରିବହନ କରୁଥିବା ସମସ୍ତ ଗାଡ଼ିକୁ ଛଡ଼ାଯିବ। ଜରୁରୀ ଏବଂ ଜରୁରୀ ନଥିବା ଜିନିଷ ଭିତରେ ଦେଖାଯିବନି ଫରକ, ସବୁ ମାଲ ପରିବହନ ଗାଡ଼ିକୁ ଛଡ଼ାଯିବ। ଏନେଇ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖିଛନ୍ତି କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା। ପୂର୍ବରୁ ଖାଦ୍ୟ ସାମଗ୍ରୀ ନେଇ ଯାଉଥିବା ଗାଡ଼ିକୁ ଛଡ଼ାଯାଉଥିଲା, ଏବେ ଗ୍ରସରୀ, କ୍ଷୀର ଗାଡ଼ି, ପେପର ନେଇଯାଉଥିବା ଗାଡ଼ି ସହ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ନେଇ ଆସୁଥିବା ଗାଡ଼ିକୁ ଛଡ଼ାଯିବ। ଏହା ବ୍ୟତୀତ ପ୍ରିଣ୍ଟ ମିଡିଆ ପାଇଁ ଦିଆଯାଇଥିବା ରିହାତି ଅନୁଯାୟୀ ଖବରକାଗଜ ବିତରଣ ଯୋଗାଣକୁ ମଧ୍ୟ ଅନୁମତି ଦିଆଯାଇଛି। ଲକଡାଉନ ସମୟରେ ଦୁଗ୍ଧ ସଂଗ୍ରହ ଓ ବିତରଣ ସହ ଏହାର ପ୍ୟାକିଂ ସାମଗ୍ରୀ ଓ ଖାଦ୍ୟ ସାମଗ୍ରୀ ପରିବହନ ପାଇଁ ଅନୁମତି ଦିଆଯାଇଛି। ଏହା ବ୍ୟତୀତ ହାତ ଧୋଇବା ସାବୁନ, ବଡି ୱାଶ, ଶାମ୍ପୁ, ଚଟାଣ କ୍ଲିନର, ଡିଟର୍ଜେଣ୍ଟ, ଟୁଥ୍ପେଷ୍ଟ, ସାନିଟାରୀ ପ୍ୟାଡ୍, ବ୍ୟାଟେରୀ ଓ ଚାର୍ଜର ଆଦିକୁ ଲକଡାଉନ ସମୟରେ ପରିବହନ ଲାଗି ଅନୁମତି ଦିଆଯାଇଛି। ପୂର୍ବରୁ ଏନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଥିଲେ ଲକଡାଉନ ଯୋଗୁଁ ରାଜ୍ୟ ସୀମାରେ ମାଲ ପଡ଼ି ରହିଛି, ମାଲଗାଡ଼ିଗୁଡ଼ିକ କିଲୋମିଟର କିଲୋମିଟର ବ୍ୟାପି ଛିଡ଼ା ହୋଇ ରହିଛନ୍ତି, ଫଳରେ ଆନ୍ତଃରାଜ୍ୟ ମାଲ ପରିବହନ ବର୍ତ୍ତମାନ ପାଇଁ ସବୁଠୁ ବଡ଼ ଆହ୍ୱାନ ହୋଇଛି। ଅତି ଜରୁରୀ ଏବଂ ଜରୁରୀ ନଥିବା ଜିନିଷ ଭିତରେ ଫରକ ଦେଖୁଥିବାରୁ ଜରୁରୀ ଜିନିଷ ପହଞ୍ଚି ପାରୁନାହିଁ। ବର୍ତ୍ତମାନ ସମୟରେ ଏହାର ତାଲିକା କରିବା ମଧ୍ୟ ସହଜ ବ୍ୟାପାର ନୁହେଁ, ତେଣୁ ସାରା ଦେଶରେ ମାଲ ପରିବହନକୁ କୋହଳ କରିବା ଦିଗରେ ବିଚାର କରିବାକୁ ମୁଖ୍ୟମନ୍ତ୍ରୀ ଚିଠିରେ ଉଲ୍ଲେଖ କରିଥିଲେ। ଏହାରି ଉପରେ କେନ୍ଦ୍ର ମୋହର ଲଗାଇଛି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି।